এই ভিডিও ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଚାଲି ଆସିବ। ଆପଣ ଭାବୁଥିବେ ଏଠି ହେଉଛି କ'ଣ, କିନ୍ତୁ ଦେଖନ୍ତୁ ଏଇଠି ଗୋଟେ ମା ତା ଛୁଆକୁ ଧରି ବସିଛି, ଆରପଟେ ଗୋଟେ ଗରିଲା ଅଛି। ସେ ଗରିଲା କ'ଣ କରୁଛି ଆପଣ ଭଲସେ ଦେଖନ୍ତୁ। ସେ ବି ଗୋଟେ ମା, ତାର ବି ଗୋଟେ ଛୋଟ ଛୁଆ ଅଛି। ସେ ଜାଣିପାରୁଛି ଆଉ ଗୋଟେ ମାର ଫିଲିଙ୍ଗସଟା। ତ ସେ କ'ଣ କରୁଛି ନା ସେ ଛୁଆକୁ କାଚ ଆରପଟେ ଥାଇକି ବି ଗେଲ କରୁଛି, ଆଉ ତା ଛୁଆକୁ ବି ଆଙ୍ଗୁଠିରେ ଦେଖାଉଛି କି ଇଏ ବି ତା ଭଳି ଗୋଟେ ଛୁଆ ବୋଲି। ସତରେ ଏ ମଣିଷ ଆଉ ପଶୁ ସମ୍ପର୍କଟା ଏତେ କ'ଣ ଭଲ ହେଇପାରେ? ହଁ, ହେଇପାରେ। କ'ଣ ପାଇଁକି ହବନି? ଆମେ ବି ଯେମିତି ମଣିଷ, ଆମର ବୁଝିବା ଶକ୍ତି ଅଛି, ତାଙ୍କର ବି ବୁଝିବା ଶକ୍ତି ଅଛି। ହୁଏତ ଆମ ଭଳି ନୁହେଁ, ଆମଠୁ ଟିକେ କମ୍ ହେଇପାରେ, କିନ୍ତୁ ଅଛି। ସେଥିପାଇଁ ତ ସେ ଆଜି ବୁଝିପାରୁଛି କି ଏବେ ଗୋଟେ ଛୁଆ ତା ନିଜ ଛୁଆ ଭଳି, ଆଉ କାଚର ଆରପଟେ ଥାଇକି ତା ହାତକୁ ସେ ଗେଲ କରି ଚାଲିଛି। ଆମେ ବେଳେବେଳେ ବହୁତ ନିଷ୍ଠୁର ହେଇଯାଉଛୁ। ତାଙ୍କୁ କେବେ ଭଲ ପାଇକି ଦେଖନ୍ତୁ, ସେ ବି